ଭୋ କୁପାସ ନେ ବାଉଁସ କାରିଗର ଏବେ ଛଟପଟ କରୋନା ଛିନି ନେଇଛେ ବାଉଁସ ବେପାରୀଙ୍କ ରୋଜଗାର ଗରିବ ପେଟେ ଲାତ ମାରିଛେ ଇ ମହାମାରୀ ଆର ବରଷ ସେନ୍ତା ଇ ବରଷ ବି ହେଇନି ପାରବାର ବେପାର ବଟା ହେଥିଲାଗି ଗୁଲଗୁଲାଠି ଦିନ କାଟୁଛନ୍ କାରିଗରମାନଙ୍କର ପରିବାର ସମ୍ବଲପୁର କିଳାସମା ଗାଁ ଇଟା ହେଉଛେ ତୁରିପଡ଼ା ଇ ଗାଁର ଲୋକମାନଙ୍କର ମୁଖ୍ୟ କାମ ହେଲା ଜଙ୍ଗଲନୁ ବାଉଁସ ଆଣବେ ଆର୍ ଭିନ୍ ଭିନ୍ ଜିନିଷ ବନାବେ କୁଲା ଡାଲା ପର୍ଲା ଟୁପ୍ଲି ବାଗିର ଘରକନ୍ନା ଜିନିଷମାନେ ବନେଇକରି ଇ କାରିଗରମାନେ ବିକ୍ସନ୍ ହେଲେ କରୋନା ଲାଗି ବନ୍ଦ ରହିଛେ ହାଟ ବଜାର ଯେନ୍ଥିର୍ ଲାଗି ବେପାର ବଟା କିଛି ହେଇ ନାଇଁ ପାର୍ବା କେନ୍ ଗାଁକେ ନେଲେ ଇନେ କରୋନା ହେଇଛେ ସେନେ ହେଇଛେ ବୋଲିକରି ଖେଦି ଦଉଛନ୍ ଚଲୁଛୁ ଆର୍ କାଁ କର୍ମା ଯେନେ ଯେନ୍ତା ଗୋଟେ ଗୋଟେ ବିକି ବିକି କରି ଦିନ ଯାଉଛେ ଇ ବାବଦେ ସରକାରକେ ଯେନ୍ତା କହିଲେ ତ ଶୁନବାର ନେ କାଣାକେ କହେମା ଆଉ ଆମକୁ ଦୁଇ ଜଣ ଯେତେବେଲେ ଅଛୁ ଆମର ତ ଆଖା ଶାଖା କେହି ନାଇଁନ ଆମକୁ 35 କେଜିଆ ଚାଉଲ ଦରକାର କାର୍ଡ଼ଟେ କରିଦେଲେ ଆମେ ପାଇକରି କିଛି ଚଲି ପାରୁ ମହା ମୁସ୍କୁଲରେ ଚଲୁଛୁ ବିକ୍ରି ବିଲ୍ ନାଇଁ ହେବାର ଛାଟେ ଛିଟେ ହେନ୍ତା ମାନେ କିଏ ଗୋଟେ ଆଇଲା ବୋଲେ ଗୋଟେ ନେଲା ସେଠି ଚଲୁଛୁ ଆମେ ଆଉଛନ୍ ନେଉଛନ୍ ହଁ ହଁ ଦେଉଛୁ ଆଉ ସେଠି ମାନେ ଚଲୁଛୁ ସରକାରୀ ସହାୟତା କିଛି ମିଳୁଛି କିଛି ନାହିଁ ସରକାରକେ କିଛି ମିଳତା ବୋଲେ ଆମେ ଭଲ ଭାବେ ଚଲୁଛୁ ଗରିବ ଲୋକ ଆଉ ଆମେ ଆର୍ ଇମାନେ ହେଉଛନ୍ ଜୁନାଗଡ଼ର ବାଉଁସ କାରିଗର ଇମାନଙ୍କର ବି ସମାନ ଅବସ୍ଥା କରୋନା ଲାଗି ବିକ୍ରି ବଟା ନାହିଁନ ପୂଜା ପରବ ହେଉ କି ବିହାଘର ସିଜିନ୍ ଭଲ ଦୁଇ ପଇସା ରୋଜଗାର କରୁଥିବା ଏଇ କାରିଗରଙ୍କ ହାତେ ଏବେ କାମ ନାହିଁନ ବରଷ ବରଷ ଧରିକିନା ଏଇ କାମ କରିକିନା ଏମାନେ ଘର ଚଲାଉଥିବା ବେଲକେ ମହାମାରୀ ଏଇ କାରିଗରମାନଙ୍କର ପେଟେ ଲାତ ମାରିଛେ ସରକାର ସବକେ ସରକାରୀ ସହାୟତା ଯୋଗାଇ ଦେଉଛନ୍ ହେଲେ ଆମର ଲାଗି କିଛି ବି ନାଇଁ କରବାର ବୋଲିକିନା ଅଭିଯୋଗ କରିଛନ୍ ବାଉଁସ କାରିଗର ଆମେ ଯେ ବାଉଁସ କାମ କଲେ ଚଲୁ ନେଲେ ଆଜ୍ଞା ଆଉ ଆମ ଚୁରା ପାହାଡ଼ ବାଉଁସ ଆସୁଛେ ଚୁରା ପାହାଡ଼ ବାଲେ ବି ବାଉଁସ ଆସୁଛେ ଯଦି ଆସିଗଲା ବେଲେ ବାଉଁସ କାମ ଖଣ୍ଡ ରଚେ କଲା ବେଲେ ବିକ୍ରି ବଟା ବି କିଛି ନାହିଁ ଏଇଟା ହେଉଛି ଆମର ପରମ୍ପରା ବାଉଁସ କାରିଗର ମାନେ ଆମେ ସମସ୍ତେ ରହୁଛୁ ଆଜ୍ଞା ବାଉଁସ କମାଲେ ଖାଇନୁ ନେଲେ ନେଇ ଭୁକେ ଶୋଇନୁ ଆଜ୍ଞା ଏନ୍ତା ଏନ୍ତା ଅସୁବିଧା ଆମେ ରହୁଛୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଗୋଟେ ସହାୟତା ମିଳିଲେ ଆଜ୍ଞା ଆଉ ଟିକେ ଆମେ ଆଗକେ ଯାଇଛୁ ବୋଲି ଭାବିଛୁ ଆମେ ଲକଡାଉନ ହିସାବରେ ଆଜ୍ଞା ଆମେ କେନ୍ ବାଟ ବି ଯାଇ ଆସି ପାରବାର ନାହିଁ ଆରୁ ଆମେ ଚଲି ପାରବାର ନାହିଁ ବାଉଁସ ପତର ବି ମିଳବାର ନାହିଁ ବିକ୍ରି ବଟା ବି ନାହିଁ ଆଜ୍ଞା ଆମେ ଗରିବ ଲୋକ ଆମେ କେନ୍ ହିସାବରେ ଚଲମୁ ସେ ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମକେ କିଛି ଗୋଟେ ସୁବିଧା ଗୋଟେ କରନ୍ତୁ ଭୁକର ମାଡ଼େ ଇମାନଙ୍କର ଦିନ ପରେ ଦିନ ବିତୁଛେ ହେଲେ ନାଇଁ ମିଳୁଛେ ସହାୟତା ଏନ୍ତା ଆରୁ ଦିନାଦୁ ଲାଗି ରହିଲେ କୁଲିବୁତି ଛାଡ଼ି କରି ଦାଦନ ଖଟବେ ଇ ବାଉଁସ କାରିଗର ଜୁନାଗଡ଼ନୁ କୁମାର ମଣିଦୁର୍ଗାଙ୍କର ସାଙ୍ଗେ ରେଙ୍ଗାଲିନୁ ହିମାଂଶୁ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।